ତେଣୁ ଗଣମତ ଗୁଣଧିକ ପ୍ରତ୍ୟାହାର ମୁକ୍ତାକାଶ ବା ଚାରିଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ତେଣୁ ପ୍ରଥମେ ଆମେ ଜାଣିବା ଗଣମତ କ'ଣ, ଆଉ ଗଣ ଉଦ୍ୟୋଗ କ'ଣ, ଆଉ ପ୍ରତ୍ୟାହାର କ'ଣ, ମୁକ୍ତାକାଶ କ'ଣ, ଏ ଚାରୋଟି ଜିନିଷକୁ ଆମେ ଦେଖିବା। ପ୍ରଥମେ ଆସିଲା ଗଣମତ। ଗଣମତଟା କ'ଣ, ଦେଖ ଏଇ ୱାର୍ଡ଼ରୁ ହିଁ ଜଣାପଡ଼ିଛି ଗଣମତ କ'ଣ। ଦେଖ ଗଣମତ କ'ଣ, ଏ ୱାର୍ଡ଼ ଜଣାପଡ଼ୁଛି। ଗଣ ଅର୍ଥ ହେଉଛି ଲୋକ, ମତ ହତ ହେଉଛି ଲୋକଙ୍କ ମତାମତ। ତ ଲୋକଙ୍କ ମତାମତ, ଗଣମତ ଲୋକଙ୍କ ମତାମତ, ତ ଲୋକଙ୍କ ମତାମତ ଏଇ ୱାର୍ଡ଼ରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଗଣମତ କାହାକୁ କୁହାଯାଏ। ତେଣୁ ଏଥିରେ କିଛିଟା ଗୋଟେ ଅଛି ଜିନିଷ ଯାହା ଲୋକଙ୍କ ମତାମତକୁ ଅପେକ୍ଷା କରିଛି। ଗଣମତ, ଗଣ ମାନେ ଲୋକ, ମତ ମାନେ ହେଉଛି ମତାମତ। ତେଣୁ ଗଣମତ ଲୋକମାନଙ୍କ ମତାମତକୁ ଯାହା ଅପେକ୍ଷା କରେ ସେଇଟା ହେଉଛି ଗଣମତ। ତେଣୁ ସର୍ଟକଟ୍ ଟ୍ରିକ୍, ଗଣମତଟା କହିଲେ କ'ଣ, କ'ଣ ଅପେକ୍ଷା କରେ ଲୋକଙ୍କ ମତାମତକୁ ନା, ଯେତେବେଳେ ଆମର ବ୍ୟବସ୍ଥାପିକା ଅଛି, ଆମ ଲେଜିସ୍ଲେଚର୍ ଯେଉଁଟା ବ୍ୟବସ୍ଥାପିକା ଅଛି, ଆମ ଲେଜିସ୍ଲେଚର୍, ଲେଜିସ୍ଲେଚର୍ ଯେଉଁଟା ଅଛି ଆମ ବ୍ୟବସ୍ଥା, ବ୍ୟବସ୍ଥାପିକା କହିଲେ କ'ଣ ବୁଝ, ଆମର ଆଇନ ପ୍ରଣୟନ ସଂସ୍ଥା, ଆମ ଆଇନ ପ୍ରଣୟନ କରିବା ପାଇଁ ଯେଉଁଟା ଆମର ଅଛି ପାର୍ଲାମେଣ୍ଟ, ଆମ ରାଜ୍ୟସଭା ହଉ, ଆଉ ବ୍ୟବସ୍ଥାପିକା କହିଲେ ଲେଜିସ୍ଲେଚର୍ କହିଲେ ଆମର ପାର୍ଲାମେଣ୍ଟ ହଉ, ରାଜ୍ୟସଭା ହଉ, ଆଉ ଲୋକସଭା ହଉ। ତେଣୁ ସେଇ ବ୍ୟବସ୍ଥାପିକା ବା ପାର୍ଲାମେଣ୍ଟ ଲୋକସଭାରେ ଯଦି ଗୋଟେ ଆଇନ ବ୍ୟବସ୍ଥାପିକା ବା ଲେଜିସ୍ଲେଚର୍ ଗୃହୀତ ହେଇଗଲା, ଯେ ବ୍ୟବସ୍ଥାପିକାରେ ସେଇଟା ପାସ୍ ହେଇଗଲା ଲୋକସଭାରେ ଆଉ ରାଜ୍ୟସଭାରେ ପାସ୍ ହେଇଗଲା, ତାପରେ ସେ ଆଇନ ବା ସେ ଯେଉଁ ବ୍ୟବସ୍ଥା ଦ୍ୱାରା ଯେଉଁ ବିଲ୍ଟା ପାସ୍ ହେଇଥିବ ବ୍ୟବସ୍ଥା କରିବା ଦ୍ୱାରା, ସେ ବିଲ୍ଟା ପାସ୍ କରିବା ପୂର୍ବରୁ ତାକୁ ଆଇନରେ ପ୍ରକାଶ କରିବା ଯାଏଁ ଲୋକଙ୍କ ମତାମତ ଲୋଡ଼ାଯାଏ। ମନେ କରାଯାଉ ଗୋଟେ ବିଲ୍ ପାସ୍ ହେଇଗଲା ବ୍ୟବସ୍ଥାପିକା ଦ୍ୱାରା, ମାନେ ଲୋକସଭା ରାଜ୍ୟସଭାରେ ପାସ୍ ହେଇଗଲା, ଯେ ଏଇଟା ଆମର ନୁହଁ, ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର କଥା, ଏଇଠି ମନେ ରଖିବା ପଡ଼ିବ ଡାଇରେକ୍ଟ ଡେମୋକ୍ରାସି, ଯେଉଁଟାକି ଏବେ ନାହିଁ, ସ୍ୱିଜରଲ୍ୟାଣ୍ଡରେ ବର୍ତ୍ତମାନ ଅଛି, ଏଠି ଆମ ଇଣ୍ଡିଆରେ ବି ଏ ଜିନିଷ ନାହିଁ। ତେଣୁ ତାଙ୍କ ଲେଜିସ୍ଲେଚର୍ ଗୋଟେ ବିଲ୍ ପାସ୍ ହେଇଯାଏ, ଯେ ମନେ କରାଯାଉ ଗୋଟେ ସପୋଜ୍ ଗୋଟେ ଜିନିଷ ମୁଁ କହୁଛି, ଚିନି ରେଟ୍ ମନେକର 40 ଟଙ୍କା ଅଛି, ତା'ର ବ୍ୟବସ୍ଥା କିଛି ଧର ମୁଁ ଗୋଟେ ଲେଟ୍ ଏଇଠି କହୁଛି, ମନେ କରାଯାଉ 45 ଟଙ୍କା କରିଦିଆଗଲା, ବ୍ୟବସ୍ଥାପିକାରେ ପାସ୍ ହେଇଗଲା ବିଲ୍ ଯେ ଚିନି ରେଟ୍ କାଲିଠୁ 45 ଟଙ୍କା ବିକ୍ରି ହେବ, ତେଣୁ ବ୍ୟବସ୍ଥାପିକାରେ ବିଲ୍ଟି ପାସ୍ ହେଇଗଲା, ବିଲ୍ ଅଲରେଡ଼ି ପାସ୍ଡ ଇନ୍ ଲେଜିସ୍ଲେଚର୍, ପାସ୍ ହେଇସାରିଲା ପରେ ଲୋକଙ୍କ ମତାମତ ଗୋଟେ ନିଆଯିବ, ଲୋକମାନେ ପ୍ରକୃତରେ ଏଥିରେ ଖୁସି ଅଛନ୍ତି ନା ନାହିଁ। ଯଦି ଲୋକମାନେ ଜନସାଧାରଣଙ୍କ ମତାମତରେ ଭୋଟିଂ କରାଯିବ ଯେ ଲୋକମାନେ ଖୁସି ଅଛନ୍ତି କି ନାହିଁ, ଯଦି ଲୋକମାନେ ଏଥିରେ ମତ ପ୍ରକାଶ ନ କରନ୍ତି ନା ଆମେ 45 ଟଙ୍କା ଚିନି ଦେବୁ ନାହିଁ, ତାହେଲେ ସିଏ ଆଇନ ଆଉ ସେ ବିଲ୍ ଆଉ ଆଇନ ହେଇପାରିବ ନାହିଁ। ତେଣୁ ଏଇଟା ହେଉଛି ଗଣମତ, ଲୋକଙ୍କ ମତାମତ, ମାନେ ବ୍ୟବସ୍ଥାପିକା ଦ୍ୱାରା ଗୋଟେ ଚିଠା ଆଇନରେ ପରିଣତ ହେବା ପୂର୍ବରୁ ଏହା ଲୋକମାନଙ୍କର ମତକୁ ଲୋଡ଼ିଥାଏ, ଯେ ହଁ ଏଇଟା ଚାହୁଁଛ ନା ନାହିଁ। ଯଦି ଲୋକମାନେ ହଁ ମାରିଲେ ତାହେଲେ ଆଇନଟି ପ୍ରଣୀତ ହୋଇପାରିବ, ଯଦି ନହେଲା ବିଲ୍ ଇଜ୍ କ୍ୟାନସଲ୍ଡ। ତେଣୁ ଗଣମତ ହେଉଛି କ'ଣ ନା, କୌଣସି ଏକ ଚିଠା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ହୋଇସାରିଲା ପରେ ଆଇନରେ ପରିଣତ ହେବା ପୂର୍ବରୁ ଲୋକମାନଙ୍କର ବା ଜନସାଧାରଣଙ୍କ ମତାମତକୁ ଅପେକ୍ଷା କରିଥାଏ, ତେଣୁ ଏହି ମତାମତକୁ ଗଣମତ ବୋଲି କୁହାଯାଏ ବା ରେଫରେଣ୍ଡମ୍ ବୋଲି କୁହାଯାଏ, ଯେ ଲୋକମାନେ ମତାମତ ଦେଇସାରିଲା ପରେ ଆଇନ ହେବ, ନଚେତ୍ ବିଲ୍ ଇଜ୍ କ୍ୟାନସଲ୍ଡ। ବୁଝିପାରିଲେ ଏବେ ଗଣମତ କ'ଣ, ଗଣ ଅର୍ଥ ଲୋକ ମତ ମତାମତ, ଲୋକମାନଙ୍କର ମତାମତ ନିଆଯିବ, ଆଇନଟା ବିଲ୍ଟା ଆଇନ ହେବା ପୂର୍ବରୁ ବ୍ୟବସ୍ଥାପିକାରେ ପାସ୍ ହେଇସାରିଲା ପରେ, କେବେ ହେବ ନା, ବ୍ୟବସ୍ଥାରେ ପାସ୍ ହେଇଗଲା ବିଲ୍ ତାପରେ ଆଇନ ହେବ, କିନ୍ତୁ ଆଇନ ହେବା ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ାଯିବ, ଯେ ରାଜି କି ନାହିଁ, ଏଗ୍ରି ଅର୍ ଡିସ୍ଏଗ୍ରି, ଇଫ୍ ୟୁ ଏଗ୍ରି ଦେନ୍ ଦ ବିଲ୍ ଇଜ୍ ପାସ୍ଡ, ଡିସ୍ଏଗ୍ରି ଦ ବିଲ୍ ୱିଲ୍ ଫେଲ୍ଡ। ଓକେ, ଦିସ୍ ଇଜ୍ କଲ୍ଡ ଦ ରେଫରେଣ୍ଡମ୍ ଅର୍ ଗଣମତ। ଏଇଟା ବୁଝି ହେଉଥିବ ଗଣମତଟା କ'ଣ, ତୁ ନ ବୁଝିପାରିଲେ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିବା କ'ଣ ର। ତାପରେ ଆସିଲା ଗଣ ଉଦ୍ୟୋଗ ଇନିସିଏଟିଭ, ଗଣ ଉଦ୍ୟୋଗ ଏଇଠି ଗୋଟେ କଥା ଦେଖନ୍ତୁ, ଗଣ ଅର୍ଥ ଲୋକମାନେ, ସବୁଟା ମନେ ରଖିବା ଗଣତନ୍ତ୍ର, ଗଣ ଅର୍ଥ ଲୋକମାନେ, ତନ୍ତ୍ର ମାନେ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ ବ୍ୟବସ୍ଥା। ତେଣୁ ଲୋକମାନଙ୍କର ଶାସନ ବ୍ୟବସ୍ଥା କହିଲେ ସାଧାରଣ ଜନତାଙ୍କ ଶାସନ ବ୍ୟବସ୍ଥାରେ ଯାହାକୁ ବସାଯାଏ ସେଇଟା ହେଉଛି ଗଣତନ୍ତ୍ର। ତେଣୁ ଗଣ ଉଦ୍ୟୋଗ ହେଲା କ'ଣ ନା, ଗଣ ଅର୍ଥ ସବୁବେଳେ ଲୋକମାନେ, ଉଦ୍ୟୋଗମାନେ ଜାଣିଥିବେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ଗୋଟେ ଶବ୍ଦ ଅଛି, ଉଦ୍ୟୋଗ ଗଣ ଯୁକ୍ତ ଉଦ୍ୟୋଗ ଗଣ ଉଦ୍ୟୋଗ, ଏଇଟା ଉଦ୍ୟୋଗ ମିଶିକି ଅଛି, ଉଦ୍ୟୋଗ ଜାଣିଛନ୍ତି ଇଣ୍ଡଷ୍ଟ୍ରି, ଇଂଲିଶ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି କ'ଣ ହୁଏ, କ'ଣ ହୁଏ ଇଣ୍ଡଷ୍ଟ୍ରିରେ ନା ତିଆରି ହୁଏ, କ'ଣ ନୂଆ ନୂଆ ସାମଗ୍ରୀ ଇଣ୍ଡଷ୍ଟ୍ରି ତିଆରି ହୁଏ। ତେଣୁ ଉଦ୍ୟୋଗ ମିନ୍ସ ତିଆରି କରିବା, ଇଣ୍ଡଷ୍ଟ୍ରି ଯାହା ତିଆରି, ଗଣ ଅର୍ଥ ଲୋକମାନେ, ଲୋକମାନେ ଯାହା ତିଆରି କରନ୍ତି,
କ'ଣ ତିଆରି କରନ୍ତି? ଏଇଠି ପୁଣି ଆସିଲା ପ୍ରଶ୍ନ ଯେ ଏଉଟ ସର୍ଟରେ ବାହାରିଲା ଗଣ ଅର୍ଥ ଲୋକ ଉଦ୍ୟୋଗମାନେ ନିର୍ମାଣ କରିବା ବା ତିଆରି କରିବା। ତେଣୁ ଲୋକମାନେ ଯାହା ତିଆରି କରନ୍ତି ସେଇଟା ଗଣଦୈକ। ତାହେଲେ ଆମେ ଟିକେ ଏଇଟା ଟେକ୍ନିକ୍ ପାଠ, ତାପରକୁ ଆସିଲା ଆମେ ଭିତରକୁ ବସିବା ଗଣଦୈକ କ'ଣ। ମନେ କରାଯାଉ କିଛି ଲୋକ ଚିନ୍ତା କଲେ ଯେ ଗୋଟେ କୌଣସି ଏକ ଚିଠାକୁ ଆଣି ଆଇନରେ ପରିଣତ କରିବା ପାଇଁ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଲେ। ବର୍ତ୍ତମାନ ବ୍ୟବସ୍ଥାପିକା କ'ଣ କରୁଥିଲା ନା ଗୋଟେ ଚିଠାକୁ ନେଇ ଆଇନ କରିବା ପାଇଁ ଲୋକମାନଙ୍କର ମତାମତ ନେଲାବେଳେ ଗଣମତ ହେଉଥିଲା। ବ୍ୟବସ୍ଥାପିକ ତାଆଡ଼ୁ ଗୋଟେ ଚିଠାକୁ ଆଣି ଆଇନରେ ପରିଣତ କରିବା ପାଇଁ ଲୋକମାନଙ୍କର ମତାମତ ଯେତେବେଳେ ନେଉଥିଲା ସେଟା ହେଉଥିଲା ଗଣମତ। ବର୍ତ୍ତମାନ ଗଣଦୈକ କହିଲେ କ'ଣ, ଲୋକମାନେ ନିଜ ଆଡ଼ୁ ବ୍ୟବସ୍ଥାପିକାକୁ ଛାଡ଼ି ନିଜ ଆଡ଼ୁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାପିକା ନିକଟରେ ଦାବି କରନ୍ତି ଯେ ଏଇ ଆଇନଟା ପ୍ରଚଳନ କରାଯାଉ। କିଏ କରନ୍ତି? ଲୋକମାନେ, ଲୋକ ଗଣ ଅର୍ଥ ଲୋକ ଉଦ୍ୟୋଗମାନେ ନିର୍ମାଣ କରିବା। ଲୋକମାନେ ନିଜ ଆଡ଼ୁ ଯେତେବେଳେ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଗଣ ବ୍ୟବସ୍ଥାପିକାକୁ ଅନୁରୋଧ କରି ଆଇନ ପ୍ରଣୟନ କରିଥାନ୍ତି ତାହାକୁ ଗଣଦୈକ କୁହାଯାଏ ବା ଇନିସିଆଟିଭ୍ ବୋଲି କୁହାଯାଏ। ମାନେ ନିଜେ ନିଜେ ଚେଷ୍ଟା କରନ୍ତି, ଲୋକମାନେ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ଗୋଟେ ଆଇନ ଏ ବିଷୟ ଉପରେ ପ୍ରଚଳନ କରାଯାଉ ବା ନିର୍ମାଣ କରାଯାଉ ବା ତିଆରି କରାଯାଉ, ବ୍ୟବସ୍ଥାପିକା ଆଇନଟି ଆଣୁ। ତେଣୁ ଏହାକୁ ଗଣଦୈକ କୁହାଯାଏ। ବୁଝିପାରିଲୁ? ଯେମିତି ମନେକର 45 ଟଙ୍କା ଥିଲା, ମନେକର ହଠାତ୍ ଗୋଟେ ଚିନି କିଲୋ 50 ଟଙ୍କା ହେଇଯାଇଛି, ସାଧାରଣ ଜନତା କ'ଣ କରିବେ ନା 45 ଟଙ୍କା ଚାହିଁଲେ ଧର ଆଣିବା ପାଇଁ ରେଟ୍ ହେବ ନା? ବ୍ୟବସ୍ଥା କିଛି କରିନି, ସାଧାରଣ ଜନତା କହିଲେ 50 ଟଙ୍କା କାହିଁକି ହଠାତ୍ ଚିନି ବଢ଼ିଲା, ଆକୁ 45 କରାଯାଉ। ସିଏ କହିବେ ଯେ ଗୋଟେ ଦ୍ରବ୍ୟ ସାମଗ୍ରୀର ଗୋଟେ ନିର୍ଦ୍ଦିଷ୍ଟ ଦର ପାଇଁ କିଛିଟା ଆଇନ ଅଣାଯିବ। ନିଜ ଆଡ଼ୁ କ'ଣ କରିବେ ନା ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେବେ ଯେ ଏ ଆଇନଟି ଅଣାଯାଉ ଯେ ନିର୍ଦ୍ଦିଷ୍ଟ ସବୁ ଦୋକାନୀମାନେ ସମାନ ଦରରେ ଗୋଟେ ଜିନିଷ ଯୋଗାଇ ବିକନ୍ତୁ। ତ ନିଜ ଆଡ଼ୁ ଯେତେବେଳେ ସାଧାରଣ ଜନତା ପ୍ରସ୍ତାବ ଦିଅନ୍ତି ଗୋଟେ ଆଇନ ପ୍ରଣୟନ କରିବା ପାଇଁ ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଉଦ୍ୟୋଗ ନିର୍ମାଣ କରିବା, ଲୋକମାନେ ଯେତେବେଳେ ଚାହାନ୍ତି ଗୋଟେ ଆଇନ ତିଆରି କରିବା ପାଇଁ ତାଙ୍କୁ ଆଡ଼ୁ ପ୍ରସ୍ତାବ ଦିଅନ୍ତି ତାହା ଗଣ କରେ। ତେଣୁ ଗଣଦୈକ କ'ଣ, ଯେତେବେଳେ ସାଧାରଣ ଜନତା ବା ଲୋକମାନେ ଗୋଟେ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାକୁ ପ୍ରସ୍ତାବ ଦେଇଥାନ୍ତି ବା ଅନୁରୋଧ କରିଥାନ୍ତି ତାହାକୁ ଗଣଦୈକ କୁହାଯାଏ, ଇନିସିଆଟିଭ। ବୁଝିପାରିଲେ? ଗଣଦୈକ ଘଟଣାର ପ୍ରତ୍ୟାହାର, ତୃତୀୟ ହେଲା ପ୍ରତ୍ୟାହାର। ପ୍ରତ୍ୟାହାର ହେଉଛି ରିକଲ। କ'ଣ କରିବା? ପ୍ରତ୍ୟାହାର ମାନେ କ'ଣ ଜାଣିଛନ୍ତି? ପ୍ରତ୍ୟାହାର ମାନେ ଫେରେଇ ଦେବା। ପ୍ରତ୍ୟାହାର ଓଡ଼ିଆ ହେଉଛି ଫେରେଇ ଦେବା, ଗ୍ରହଣ କରିବା, ନଟ୍ ଆକ୍ସେପ୍ଟ। ଏ ୱାର୍ଡ଼ ଜଣାପଡ଼ୁଛି ପ୍ରତ୍ୟାହାର କ'ଣ, ଫେରେଇ ଦେବା ମାନେ ଜଣାପଡ଼ିବା ମାନେ କାହାକୁ ରିଜେକ୍ଟ ଗୋଟେ କରିବା, ରିଜେକ୍ଟ ହେଉଛି ପ୍ରତ୍ୟାହାର, ରିକଲ୍। ତ ପ୍ରତ୍ୟାହାର କ'ଣ ନା, ମନେ କରାଯାଉ ଆମେ ଜଣକୁ ଭୋଟ୍ ଦେଲେ, ସରପଞ୍ଚ ହେଉ, ମୁଁ ଥରେ କହୁଥିଲି ଆ ପୂର୍ବ ଲେସନ୍ରେ ଯେ ଯାହାକୁ ଆମେ ଭୋଟ୍ ଦେଇ ଜିତେଇବା ଯଦି ସିଏ ର ଆମକୁ କହିଲା ଆମେ ଘରେ ଘରେ ପାଣି ଦେବୁ ଆଉ ଯାହା ବି ଅଛି ସରକାରୀ ଯୋଜନା ସମସ୍ତଙ୍କୁ ସଠିକ୍ ଭାବେ ସମସ୍ତଙ୍କୁ ଯୋଜନା ପହଞ୍ଚିବ, କିନ୍ତୁ ଭୋଟ୍ ଦେଇସାରିଲା ପରେ ସେ ଆମର ସେ କାମ କରିବାକୁ ସକ୍ଷମ ହୋଇନାହିଁ। ମନେ କରାଯାଉ ଯାହା କାମ ଜିତିଲେ ସେ କୌଣସି ବି କାମ ପୂରଣ କଲା ନା ଆମକୁ ସହିତ, ଆଉ ଆମକୁ ବି କୌଣସି ପ୍ରକାର ସୁବିଧା ସୁଯୋଗ ଯାହା ସରକାରୀ ସ୍ତରରେ ଦେବା କଥା କିଛି ବି ଯୋଗାଇବାରେ ଅସମର୍ଥ ହେଲା, ତାହେଲେ ଆମେ କ'ଣ କରିବା, ଗାଦିରୁ ଚାଲ, ଆଉ ସମୟ ନାହିଁ, ଗାଦିରୁ ଚାଲ, ହଟିଯାଅ ଗାଦିରୁ, ତାହେଲେ ସେଇଟା ପ୍ରତ୍ୟାହାର କରାଯାଏ। ମାନେ କ'ଣ ନା, କୌଣସି ଏକ ନିର୍ବାଚିତ ପ୍ରତିନିଧି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯଦି ଅସମର୍ଥ ହୁଅନ୍ତି, ଧର ଦେଇଥିଲେ ମୁଁ ଏହା ପ୍ରତିଶ୍ରୁତି ଏହା କରିବି, ନିର୍ବାଚିତ ହୋଇସାରିଲା ପରେ ତାକୁ ପୂରଣ କରିବାକୁ ଅସମର୍ଥ ହୁଅନ୍ତି, କୌଣସି କାରଣ ଅସମର୍ଥ ହୁଅନ୍ତି, ତାହେଲେ ତାଙ୍କୁ ଉକ୍ତ ନିର୍ବାଚିତ ପ୍ରତିନିଧିକୁ ଉକ୍ତ ଆସନରୁ ହଟାଇ ଦିଆଯାଏ। ଏହି ହଟାଇ ଦେବା ପ୍ରକ୍ରିୟାକୁ ପ୍ରତ୍ୟାହାର ବୋଲି କୁହାଯାଏ, ଯେ କିଛି ଲୋକ ମିଶିଯାଆନ୍ତି ତାଙ୍କ ପ୍ରତ୍ୟାହାର ତରିକାରେ ତାଙ୍କ ବିରୁଦ୍ଧରେ ଭୋଟ୍ ଆଣି ତାଙ୍କୁ ଉକ୍ତ ଶାସନ କଳରୁ ବ୍ୟାହତ କରିଦିଅନ୍ତି, ଯେ ଆପଣ ଆପଣଙ୍କ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସକ୍ଷମ ହୋଇପାରିଲାଣି, ତେଣୁ ଆପଣ ନିଜ ନିଜର ଯେଉଁ ବାସ୍ତବତାର ଯେଉଁ ପରିଚୟ ପ୍ରଦାନ କରିଛନ୍ତି, ଯେ ଆପଣ ପରିଚୟ ପ୍ରଦାନ କରିଛନ୍ତି ଯେ କୌଣସି କାମ କରିବା ଆପଣ ସଫଳ ନୁହନ୍ତି, ତ ସେଥିପାଇଁ ଆପଣଙ୍କୁ ଗାଦିଚ୍ୟୁତ କରାଗଲା। କିଛି ଲୋକ ମିଶି ବା ସାଧାରଣ ଜନତା ଯେତେବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା କୌଣସି ନିର୍ବାଚିତ ପ୍ରତିନିଧି ଅକ୍ଷମ ହୁଅନ୍ତି, ସେତେବେଳେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଆଇନର ଆଶ୍ରୟ ନିଆଯାଇଥାଏ ତାକୁ ପ୍ରତ୍ୟାହାର ବୋଲି କୁହାଯାଏ। ମାନେ ସେ ପ୍ରାର୍ଥୀକୁ ବା ଯେ ନିର୍ବାଚିତ ପ୍ରାର୍ଥୀକୁ ନିଜ ଗାଦିଚ୍ୟୁତ କରିବାକୁ ପ୍ରତ୍ୟାହାର ବୋଲି କୁହାଯାଏ। ବୁଝିପାରିଲେ? ଏ ପ୍ରତ୍ୟାହାର। ତାପରେ ମୁକ୍ତାକା ସଭା, ବର୍ତ୍ତମାନ ଏ ଜିନିଷ ନାହିଁ। ତେଣୁ ବର୍ତ୍ତମାନ ତଥାପି ମୁଁ କହିଦେଉଛି ଯେ ଆଗକାଳରେ କ'ଣ ହେଉଥିଲା ମୁକ୍ତାକାଶ ସଭା, କ'ଣ ନା ଗୋଟେ ଖୋଲା ଜାଗାରେ ଖୋଲା ପଡ଼ିଆରେ ସେ ଯେଉଁ କ୍ୟାଣ୍ଟିନ୍ ଥିଲା, ଆମର ସ୍ୱିଜରଲ୍ୟାଣ୍ଡର କେତେକ ସାରା ଷ୍ଟେଟ୍ ଅଛି, ଆମର ଯେମିତି ଅଛି ଇଣ୍ଡିଆର ଷ୍ଟେଟ୍, ସେମିତି ସ୍ୱିଜରଲ୍ୟାଣ୍ଡ ଯେଉଁ ଅଛି କଣ୍ଟ୍ରି, ସ୍ୱିଜରଲ୍ୟାଣ୍ଡର ସେମିତି କିଛି ଅଛି ସିଟିଜ୍ ଆଉ କ୍ୟାଣ୍ଟିନ୍ ବୋଲି ସେତେବେଳେ କୁହାଯାଉଥିଲା।
ସେ କ୍ୟାଣ୍ଟିନ୍ର ଯେଉଁମାନେ ଥିଲେ ଆମର ମୁଖ୍ୟ ମୁଖ୍ୟ ଯିଏ ଏଜୁକେଟିଭ୍ ଅଫିସର ସବୁ ଥିଲେ ବା ନିର୍ବାଚିତ ପ୍ରତିନିଧି ଥିଲେ, ସେମାନଙ୍କୁ ନେଇ ଆଉ ସାଧାରଣ ଜନତାଙ୍କୁ ନେଇ ବର୍ଷକୁ ଥରେ ଏପ୍ରିଲ ମେ ମାସରେ ଗୋଟେ ସଭା ହୁଏ। କେଉଁଠି ହୁଏ ନା ଖୋଲା ପଡ଼ିଆ ଦେଖି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ ବା ଯେଉଁମାନଙ୍କୁ ସାବାଳକ ଅଛନ୍ତି ସାବାଳକ ବାଳିକା ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ସଭା କରାଯାଏ, ସେମାନଙ୍କ ମତାମତ ଲୋଡ଼ାଯାଏ ଯେ କ'ଣ ହେଇପାରିଲେ ଭଲ ହେବ ଆଉ କ'ଣ ସେମାନେ ଚାହୁଁଛନ୍ତି, କେଉଁ କେଉଁ ସେବା ସରକାରୀ ଯୋଜନା ଇତ୍ୟାଦି ମାନେ ଲୋକଙ୍କ ସହିତ ଖୋଲା ଭାବରେ କିପରି ମିଶାଯାଇପାରିବ ତାହା ହେଉଛି ମୁକ୍ତକାଶ ସଭା, ଯେଉଁଟାକି ସ୍ୱିଜରଲ୍ୟାଣ୍ଡରେ ବର୍ତ୍ତମାନ ପ୍ରଚଳିତ ଥିଲା। ଏଇ କିନ୍ତୁ କ୍ୟାଣ୍ଟିନ୍ ଯେଉଁମାନେ ଅଛି ସ୍ୱିଜରଲ୍ୟାଣ୍ଡର ଷ୍ଟେଟ୍ ଗୋଟେ କ୍ୟାଣ୍ଟିନ୍ ବୋଲି କୁହାଯାଏ, ସେ କ୍ୟାଣ୍ଟିନ୍ର ମୁଖ୍ୟମାନଙ୍କୁ ନେଇ ସାଧାରଣ ଜନତା ସହିତ ଗୋଟେ ମିଟିଂ ବା ସଭା ଏହାକୁ ମୁକ୍ତକାଶ ସଭା ବୋଲି କୁହାଯାଏ। ଏବେ କିନ୍ତୁ ଏ ମୁକ୍ତକାଶ ସଭା ପ୍ରାୟ ପ୍ରଚଳନ ନାହିଁ, ଏ ତ ବହୁତ ସ୍ୱିଜରଲ୍ୟାଣ୍ଡଟା କମ୍ ଜାଗାରେ ଏଇ ଜିନିଷ ଦେଖିବାକୁ ମିଳୁଛି। ତେଣୁ ଯାହା ବି ହେଉ ଏ ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ, ଗଣମତ, ଗଣଉଦ୍ୟୋଗ, ପ୍ରତ୍ୟାହାର, ମୁକ୍ତକାଶ ସଭା ଚାରୋଟି। ଆଉ ନିହାତି ବୁଝିପାରିଲେ ଲୋକ, ପ୍ରଥମେ ମୁଁ ଆଉ ଥରେ କହିଦେଉଛି, ଗଣମତ ହେଉଛି ଗଣ ଅର୍ଥ ଲୋକ, ମତ ହେଉଛି ମତାମତ, ଲୋକମାନେ ଯେତେବେଳେ ନିଜ ଆଡ଼ୁ ଏକ ପ୍ରସ୍ତାବ ଦିଅନ୍ତି ବା ମତ ନା ସରି ଗଣମତ ହେଉଛି କ'ଣ ଗୋଟେ ଆଇନ ବ୍ୟବସ୍ଥାପିକ ଦ୍ୱାରା ଗୃହୀତ ହୋଇସାରିଲା ପରେ ଲୋକମାନଙ୍କର ମତାମତକୁ ଅପେକ୍ଷା କରିଥାଏ ଯେ ଲୋକମାନେ ସେଥିରେ ରାଜି କି ଅରାଜି, କ'ଣ କିଛିଟା ବି ତ୍ରୁଟି ଅଛି କି କ'ଣ ସେଥିରେ ଜଣାଇବା ପାଇଁ ଲୋକମାନଙ୍କର ଯେଉଁ ମତାମତକୁ ଅପେକ୍ଷା କରିଥାଏ ତାହା ଗଣମତ ବୋଲି କୁହାଯାଏ। ଗଣଉଦ୍ୟୋଗ ହେଲା ଗଣ ଅର୍ଥ ଲୋକମାନେ ଉଦ୍ୟୋଗମାନେ ନିର୍ମାଣ କରିବା, ଲୋକମାନେ ଯେତେବେଳେ ନିଜ ଆଡ଼ୁ ଗୋଟେ ଆଇନ ନିର୍ମାଣ କରିବାକୁ ପ୍ରସ୍ତାବ ଯୋଗାଇ ଦିଅନ୍ତି ସରକାରକୁ ଯେ ଏହି ବିଷୟରେ ଆଇନ ଅଣାଯାଉ ତାହାକୁ ଗଣଉଦ୍ୟୋଗ କୁହାଯାଏ। ଆଉ ପ୍ରତ୍ୟାହାର ହେଉଛି ଯଦି କୌଣସି ନିର୍ବାଚିତ ପ୍ରାର୍ଥୀ ନିଜ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ କୌଣସି କାରଣ ଅସମର୍ଥ ହୁଅନ୍ତି, ତେବେ ଜନସାଧାରଣମାନେ ନିଜ ଅସ୍ତ୍ରବଳରେ, ନିଜ ଅମୋଘ ଅସ୍ତ୍ରବଳରେ ସେହି ନିର୍ବାଚିତ ପ୍ରତିନିଧିକୁ ଗାଦିଚ୍ୟୁତ କରିଦିଅନ୍ତି, ତାହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ଆଉ ମୁକ୍ତକାଶ ସଭା ହେଲା କ'ଣ ନା, ସ୍ୱିଜରଲ୍ୟାଣ୍ଡର କେତେ କ୍ୟାଣ୍ଟିନ୍ ସହର ଅଛି, ସେ କ୍ୟାଣ୍ଟିନ୍ର ମୁଖ୍ୟମାନଙ୍କୁ ନେଇକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନେଇ ଯେଉଁମାନେ କି ସାବାଳିକ ସାବାଳିକମାନେ ତାଙ୍କୁ ନେଇକି ମୁକ୍ତକାଶ ସଭା ବର୍ଷକୁ ଥରେ ଅପ୍ରିଲ ମେ ମାସରେ କରାହେଉଥିଲା, ଯାହାକି ଜନସାଧାରଣଙ୍କ ସହିତ ଯୋଡ଼ିଯିବାର ଏକ ତରିକା ଥିଲା। ସେତେବେଳେ କ'ଣ ଜନସାଧାରଣଙ୍କ ଅସୁବିଧା ଅସୁବିଧାରେ ସହଭାଗୀ ହେବାର ଇଏ ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ବିଚିତ୍ର ବ୍ୟବସ୍ଥା ବୋଲି ଥିଲା, ବର୍ତ୍ତମାନ କିନ୍ତୁ ଏହା ଆଉ ନାହିଁ। ତେଣୁ ବର୍ତ୍ତମାନ ଏ ଚାରୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ବି ସର୍ଟ କୋଶ୍ଚିନ୍ ଆସିପାରେ, ଏଥିରୁ ସବୁଥିରୁ ସର୍ଟ କୋଶ୍ଚିନ୍ ଆସିବାର 2 ମାର୍କ 3 ମାର୍କ ବହୁତ ପସିବଲ୍ ଅଛି। ତେଣୁ ଏଗୁଡ଼ିକ ଭଲ ଭାବରେ ଘୋଷି ଦିଅନ୍ତୁ ଆଉ ଭଲ ଭାବରେ ମନେ ରଖନ୍ତୁ, ବହୁତ ସିମ୍ପୁଲ୍ ଜିନିଷ, କେବଳ ଟିକେ ଟିକେ ଟର୍ମରୁ ବି ଏ ୱାର୍ଡ଼ ଟର୍ମରୁ ବି ଜଣେ ମନେ ରଖିପାରିବ ମୁଁ ଯେଉଁ ଟେକ୍ନିକ୍ଟି ଦେଲି, ତ ଏହି ଭାବରେ ଆକୁ ମନେ ରଖନ୍ତୁ। ଆଉ ଯେତେ ପାରୁଛନ୍ତି ବି ସେୟାର କରନ୍ତୁ ଏ ଭିଡ଼ିଓକୁ, ଯାହା ତୁମ ସାଙ୍ଗମାନଙ୍କ କଥା ନିଶ୍ଚିନ୍ତ ପହଞ୍ଚିପାରିବ ମୋର ଆଶା। ତେଣୁ ଆ ପରେ ନେକ୍ସଟ ଚାପ୍ଟର ଆମେ ପଢ଼ିବା, ଏ ତ ଗଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ, ଆ ପରେ ଆସିବ ପରୋକ୍ଷ ଗଣତନ୍ତ୍ର ଉପାଦାନ, ଏମିତି ଗୋଟେ ଗୋଟେ କ୍ଲାସ୍ରେ ବି ଖୁବ୍ ସେ ଯାହା ବି ନଜର ତାହେଲେ କମେଣ୍ଟ ସେକ୍ସନ୍ରେ ବତେଇବେ। ରହୁଛି।